ହ୍ୟାଲୋ ଏଭ୍ରିୱାନ୍, ସୋ ଆଜି ଥିଲା ସଣ୍ଡେ ଆଉ ମୁଁ ଇଭିନିଂରେ ରେଡ଼ି ହେଇକି ବାହାରି ପଡ଼ିଲି ଟିକେ ମାର୍କେଟ, କିଛି କାମ ଥିଲା। ବଟ୍ ଦିନଟା ଏତେ ବେକାର ହେବ ବୋଲି ମୁଁ ଭାବିନଥିଲି। ତ ରେଡ଼ି ହେଇ ସାରିକି ମୁଁ ଛାତ ଉପରକୁ ପଳେଇ ଆସିଲି, ଲୁଗା ସବୁ ଉଠେଇ ନେଲି। ଲୁଗା ଉଠେଇ ସାରିଲା ପରେ ମୁଁ ମାର୍କେଟ ବାହାରିଲି। ଅଧା ରାସ୍ତାରେ ଏତେ ଜୋର ବର୍ଷା ହେଲା କି ଆମେ ଅଧଘଣ୍ଟେ ପାଖାପାଖି ସେଠି ରହିଗଲୁ ଆଉ ମୋର ଆଜି କିଛି ବି କାମ ହେଇପାରିଲା ନାହିଁ। ଟିକିଏ ବର୍ଷା ଛାଡ଼ିଛି କି ନାହିଁ, ମୁଁ ଗଲି ମେଳା। ଆମର ଏଠି ଏବେ ବି ରଥ ମେଳା ବସିଛି ଆଉ ସ୍ପେଶିଆଲି ଏଇ ଦୋକାନଟାରେ ବହୁତ ହି ବଢ଼ିଆ ବଢ଼ିଆ ଫ୍ଲାୱାର୍ସ ଥିଲା, ଆର୍ଟିଫିସିଆଲ୍ ଫ୍ଲାୱାର୍ସ ଆଉ ପ୍ଲାଣ୍ଟସ୍ ଥିଲା। ମୁଁ ଏଠୁ ଗୋଟେ ଆଣିଥିଲି। ତ ଏଠି କାମ ସାରିକି ମୁଁ ଗଲି ଟିକେ ଖାଇବା ପାଇଁ। ମୁଁ ବାହାରକୁ ଆସିଛି, କିଛି ନ ଖାଇକି ଯିବି ଏମିତି ତ କେବେ ହେଇ ହିଁ ପାରିବନି। କିଛି କାମ ତ ହେଲାନି, ଭାବିଲି ଟିକେ ଖାଇ ଦେଇକି ହେଲେ ଯିବି। ତ ମୁଁ ଗୋଟେ ମସଲା ଦୋସା ଅର୍ଡ଼ର କରିଥିଲି। ଦୋସା ଖାଇସାରିକି ଆମେ ଦୁଇ ଭଉଣୀ ଯାକ ପୁରା ଭିଜି ଭିଜି ଘରକୁ ଗଲୁ। ଆଉ ଘରେ ପହଞ୍ଚିକି ଏତେ ଜୋରସେ ମୁଣ୍ଡ ବିନ୍ଧୁଥିଲା କି ମୁଁ ଟିକେ କାଢ଼ା ବନେଇକି ପିଇଲି। କାଢ଼ା ପିଇ ସାରିକି କିଚେନକୁ ଯାଇକି ଦେଖିଲା ବେଳକୁ ମା ଆଜି ଗୋଟେ କ'ଣ ନୂଆ ରେସିପି ଟ୍ରାଏ କରୁଥିଲେ। ଏଇଟା ବୁଟ ଡାଲି ଆଉ କଦଳୀର କୋଫ୍ତା ବନେଇଥିଲେ, ସେଇଟା ତରକାରୀ କରୁଥିଲେ। ଆଉ ଏଇ କୋଫ୍ତାଟା ଏତେ ଟେଷ୍ଟି ଥିଲା, ମାନେ କ'ଣ ହିଁ କହିବି। ମାଆ ମାନଙ୍କ ହାତରେ ମାନେ ସତରେ ଗୋଟେ ଯାଦୁ ଥାଏ। ଆମେ ଯେତେ ବି ବଡ଼ ବଡ଼ ରେଷ୍ଟୁରାଣ୍ଟରେ ଖାଉନା କାହିଁକି, ମାଆ ମାନଙ୍କ ହାତର ଖାଇବା ବହୁତ ହି ବଢ଼ିଆ ଲାଗେ। ତାପରେ ମୁଁ ଏଇ ସନଫ୍ଲାୱାରଟା ଆଣିଥିଲି ମେଳାରୁ। ଏଇଟା ବହୁତ ହି ସୁନ୍ଦର ଅରିଜିନାଲ୍ ଲୁକ୍ ଦେଉଥିଲା, ବଟ୍ ପ୍ରାଇସ୍ ୱାଇଜ୍ ଟିକେ ହାଇ ଥିଲା, ବଟ୍ ମୋତେ ଭଲ ଲାଗିଲା ତ ମୁଁ ନେଇ ଆସିଲି। ଆଉ ତାପରେ ଡିନର୍ କରିନେଲି। ଡିନର୍ରେ ସେ କୋଫ୍ତା ତରକାରୀ ଆଉ ରୁଟି ଥିଲା। ତ ଖାଇସାରିବା ପରେ ମୁଁ ମୋର ସ୍କିନ୍ କେୟାର୍ କରିନେଲି। ଆଉ ଏଇଟା ଥିଲା ଆଜିର ବ୍ଲଗ୍। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till then, take care, bye bye.